କୁନ୍ଦୁରି ଲଟା ଜାତୀୟ ପରିବା ଚାଷରେ ଏକ ଲାଭକାରୀ ଫସଲ ଅଟେ, ଯାହାର ଚାଷ ଅତି ସହଜ ଓ ଅଧିକ ଅମଳକ୍ଷମ। ଜଳସେଚନର ସୁବିଧା, ଅଧିକ ଯତ୍ନ, ଖତ ସାର ପରିଚାଳନା ଓ ରୋଗପୋକର ସୁରକ୍ଷା ଦୃଷ୍ଟିରୁ ଚିନ୍ତା କଲେ ଏ ଚାଷରେ ବିଶେଷ ଧ୍ୟାନ ନ ଦେଲେ ମଧ୍ୟ ଚାଷୀର କିଛି ଭୟ ନଥାଏ। ଯେଉଁଥିରେ ଜୈବିକ ସାର ଅଂଶ ଅଧିକ ମାତ୍ରାରେ ଥାଏ, ସେ ମାଟି କୁନ୍ଦୁରି ଚାଷ ପାଇଁ ଉପଯୋଗୀ। ଅଧିକ ଅମଳକ୍ଷମ କିସମର ଯଥା ଅର୍କା ନୀଳାଚଳ ସବୁଜ, ଯାହାର ଉତ୍ପାଦନ କ୍ଷମତା ଗଛ ପ୍ରତି 30ରୁ 35 କିଲୋଗ୍ରାମ ହେଇଥାଏ। ଦ୍ୱିତୀୟତଃ ଅର୍କା ନୀଳାଚଳ କୁଙ୍ଖି, ଯାହାକୁ ଲଗାଇବାର 40 ଦିନ ପରେ ଅମଳକ୍ଷମ ହେଇଥାଏ। ଏହି ଜାତୀୟ କୁନ୍ଦୁରିର ଅମଳ ଗଛ ପ୍ରତି 20 କିଲୋଗ୍ରାମ ହେଇଥାଏ। ବଜାରରେ ଏହି କିସମ କୁନ୍ଦୁରିର ଚାହିଦା ସବୁ ଦୃଷ୍ଟିରୁ ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ। ଏଟାକୁ ଗ୍ରାହକମାନେ ଏଟା ଅଧିକା ପସନ୍ଦ କରନ୍ତି। କୁନ୍ଦୁରି ଚାରା 6ରୁ 7 ମାସ ବୟସର ପୁରୁଣା ଲତାର ଡଙ୍କକୁ କାଟି ପ୍ରସ୍ତୁତ କରାଯାଇଥାଏ। ଲତାର କଟା ଡଙ୍କକୁ ଖତ ମାଟି ଭର୍ତ୍ତି ପଲି ବ୍ୟାଗରେ ଲଗାଇ ଚେର ବାହାରିବା ପରେ ଏହା ଚାଷ ଉପଯୋଗୀ ହେଇଥାଏ। ପ୍ରଥମେ 30ରୁ 45 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ପୁରୁଣା ଡଙ୍କ ଲାଗିଥିବା ମନ୍ଦାରୁ ଚୟନ କରି କଟାଯାଏ। ତାପରେ ଉକ୍ତ ଡଙ୍କରୁ 2ରୁ 3ଟି ଗଣ୍ଠି ବ୍ୟବଧାନ ରଖି ଖଣ୍ଡ ଖଣ୍ଡ କାଟି ରଖାଯାଏ। ବାଲି ପଟାଳି କରି କିମ୍ବା ପଲି ବ୍ୟାଗରେ ବାଲି ଭର୍ତ୍ତି କରି ପ୍ରସ୍ତୁତ କଟା ଡଙ୍କକୁ ରୋଟେକ୍ସ ହରମୋନରେ ବୁଡ଼େଇ ଏଥିରେ ପୋତି ଦିଆଯାଏ ଏବଂ ଜଳସିଞ୍ଚନ କରାଯାଏ। 15ରୁ 20 ଦିନ ଭିତରେ ନୂଆ ଡଙ୍କମାନ ଗଜୁରିବାକୁ ଲାଗେ, ଯେଉଁଥିରୁ ଜଣାପଡ଼େ ଚାରାକରଣ ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ଏହାର ଠିକ୍ 15ରୁ 20 ଦିନ ଭିତରେ ଚାରାଗୁଡ଼ିକ ଚାଷ କ୍ଷେତ୍ରରେ ରୋପଣ ଯୋଗ୍ୟ ହେଇଥାଏ। ଏଇଟା ଘର ବାଡ଼ି ପଛପଟେ ଗୋଟେ ଗଛ ଲଗାଇଦେଲେ ବି ଗୋଟେ ପରିବାର ପାଇଁ ବର୍ଷ ସାରା କୁନ୍ଦୁରି ଫସଲର ଡିମାଣ୍ଡଟା ସମ୍ପୂର୍ଣ୍ଣ କରିହେବ। ଗୋଟିଏ କୁନ୍ଦୁରି ଗଛରୁ 20ରୁ 25ଟି ଚାରା ଉତ୍ପାଦନ କରିହୁଏ। ଗଛ ଲଗାଇବାର 40ରୁ 60 ଦିନ ପରେ କୁନ୍ଦୁରି ଅମଳ ହୁଏ। ବିନା ଅଧିକ ଖର୍ଚ୍ଚ ଏବଂ କମ୍ ପରିଶ୍ରମରେ ଲତା ଜାତୀୟ ପରିବା ଭିତରେ କୁନ୍ଦୁରି ଚାଷ ଚାଷୀ ଭାଇମାନଙ୍କ ପାଇଁ ଏକ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ।